ଯୁବତୀଙ୍କ ସହ ଘଣ୍ଟା ଘଣ୍ଟା ଧରି ଗପିବା ବିଧାୟକଙ୍କୁ ମହଙ୍ଗା ପଡ଼ିଛି। ଯୁବତୀ ଜଣକ ବିଧାୟକଙ୍କୁ ବିବାହ କରିବାକୁ ଜିଦ୍ ଧରିବାରୁ ଏହି ମାମଲା ଏବେ ଥାନାରେ ପହଞ୍ଚିଛି। ଏନେଇ ବିଧାୟକଙ୍କ ଘରେ 7ରୁ 8 ଘଣ୍ଟା ଧରି ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରାମା। ବିଧାୟକ ଜଣକ ନିଜକୁ ସୁରକ୍ଷିତ ରଖିବା ପାଇଁ ଥାନାରେ ଆଗୁଆ ମାମଲା ରୁଜୁ କରିଛନ୍ତି। ପାଲଲହଡ଼ାର ବିଜେଡି ବିଧାୟକ ମୁକେଶ କୁମାର ପାଲ ଏହି ଘଟଣାକୁ ନେଇ ଥାନାରେ ଏତଲା ଦେବା ସହ ଆଇନଗତ ସୁରକ୍ଷା ଦାବି କରିଛନ୍ତି। ସେ ମଧ୍ୟ ଯୁବତୀଙ୍କ ସହ ଅନେକ ଥର ଫୋନରେ କଥା ହେବା ସହ ଯୁବତୀଙ୍କ ସହ ବିବାହ ପ୍ରସ୍ତାବ ପଡ଼ିଥିବା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ମତାନ୍ତର ହେବାରୁ ଯୁବତୀ ଜଣକ ବିଧାୟକଙ୍କ ଘରେ ପହଞ୍ଚିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଧାୟକ ଓ ଯୁବତୀଙ୍କ ମଧ୍ୟରେ କାହିଁକି ହେଲା ମନୋମାଳିନ୍ୟ? କେଉଁ ପରିସ୍ଥିତିରେ ବିଧାୟକ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି? ଅନ୍ୟପଟେ ଯୁବତୀ ଜଣକ ବିଧାୟକଙ୍କ ବାସଭବନକୁ ଯାଇ ତାଙ୍କୁ ବିବାହ କରିବା ପାଇଁ ଅଡ଼ି ବସିଛନ୍ତି। ସେ ଭୁବନେଶ୍ୱରରେ ରୁହନ୍ତି ଓ ଆଇନ ଶିକ୍ଷା ଲାଭ କରୁଛନ୍ତି। ଯୁବତୀ ଜଣକ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ବିଧାୟକ ତାଙ୍କୁ ବାହା ହେବାକୁ ମନା କରିବାରୁ ସେ ଏବେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ